नमस्कार बंधुगण, मो चैनल ओडिशा रोसई को स्वागत जनाऊँगी। नुआ रेसीपी शिखिबा पई मो चैनल को सब्सक्राइब करि नियंतु एवं पाखरे थिबा बेल आइकन को प्रेस करंतु। कमेंट और सजेशन देबा को भूलंतु नाही। तबे आसंतु आजिरो नुआ रेसीपी शिखिबा। आज आम शिखिबा घुगुनी। एथिपई सामग्री गुड़िक होउछि सिझा हेतिबा मटर ओ आलू, छोट कटा हेतिबा पियाज, करी पाउडर, गोटा जीरा, बिलाती, सुखिला लंका, धनिया पत्र, अदा रसुण पेस्ट, लंका गुंड, लुण, हलदी गुंड और तेल। प्रथमे तेल गरम करिबा। तेल गरम होइगले गोटा जीरा, सुखिला लंका, पियाज भी भल भाव भाजी नवा। पियाज को लाल कर भाजी नवा। ପିଆଜ ଲାଲ ହୋଇଗଲେ ଏଥିରେ ଅଦା ରସୁଣ ପେଷ୍ଟ ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ ଗୋଳାଇ ଦେବା। ମସଲାକୁ ଭଲ ଭାବେ କଷି ନେବା। ମସଲା ଭଲ ଭାବେ କଷି ହେଇଗଲେ ଏଥିରେ ବିଲାତି ଆଡ଼ କରିବା। ବିଲାତି ଭଲ ଭାବେ ମସଲାରେ ମିଶିବା ପାଇଁ କିଛି ସମୟ ଛାଡ଼ିଦେବା। ମସଲା ଭଲ ଭାବେ କଷି ହେଇ ଆସିଲାଣି। ଏବେ ଏଥିରେ ସିଝା ହୋଇଥିବା ଆଳୁ ମଟର ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ଆବଶ୍ୟକ ମୁତାବକ ପାଣି ଦେବା। ଏହାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଝୋଳ ଭଲ ଭାବେ ଫୁଟି ହୋଇଗଲେ ଏଥିରେ ଧନିଆ ପତ୍ର ଆଡ୍ କରିବା। କରି ପାଉଡର ଆଡ୍ କରି ଭଲ ଭାବେ ଗୋଳାଇ ବାଉଲକୁ କାଢି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଘୁଗୁନି। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ।